ନୟାଗଡ଼ ଶରଣକୁଳ ଥାନା ଅନ୍ତର୍ଗତ ଗୋଡ଼ିପଡ଼ା ଫାଣ୍ଡିରେ ବୃଦ୍ଧ ଓ ଯୁବକଙ୍କୁ ଫାଣ୍ଡି ଅଧିକାରୀ ଏଏସ୍ଆଇ ଲାଞ୍ଚ ଟଙ୍କା ନ ଦେବାରୁ ମାଡ଼ ମାରି ଲହୁଲୁହାଣ କଲେ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଗୋଡ଼ିପଡ଼ା ଫାଣ୍ଡିରେ କର୍ତ୍ତବ୍ୟରତ ଏଏସ୍ଆଇ ହାଇଦର ଅଲି ଓଡ଼ଗାଁ ବ୍ଲକ ପଞ୍ଚୁମପେଣ୍ଟା ସାହିର ବୃଦ୍ଧ ବ୍ୟକ୍ତି ସୁରେନ୍ଦ୍ର ବରାଡ଼ ଓ ତାଙ୍କ ପୁଅକୁ ଫାଣ୍ଡି ଅଧିକାରୀ ମାଡ଼ ମାରି ଲହୁଲୁହାଣ କଲେ। ଗତ ରାତି 8ଟା ସମୟରେ ଫାଣ୍ଡି ଅଧିକାରୀ ଏଏସ୍ଆଇ ଗୌରାଙ୍ଗ ବରାଡ଼ର ସ୍ତ୍ରୀ ଦେଇଥିବା ଏତଲା ଆଧାରରେ ଉଭୟ ବାପ ଓ ପୁଅକୁ ସମାଧାନ କରିବା ନିମନ୍ତେ ଡକାଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ କିଛି ନ ବୁଝି ହଠାତ୍ ସରପଞ୍ଚ ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ସୁରେନ୍ଦ୍ର ଓ ଗୌରାଙ୍ଗକୁ ପୋଲିସ ଅଧିକାରୀ ଆକ୍ରୋଶ ଭାବେ ରାଗ ରଖି ଉଭୟ ବାପ ଓ ପୁଅକୁ ମାଡ଼ ମାରିଲେ। ଏଥିରେ ସେମାନେ ପ୍ରତିବାଦ କରିବାରୁ ତାଙ୍କ ପାଖରେ ଥିବା ମୋବାଇଲ ଫୋନକୁ ପୋଲିସ ଅଧିକାରୀ ତଳେ ପକାଇ ଭାଙ୍ଗିଦେଲେ। ସେ ଅଧିକାରୀ କହିଲେ ଯେ ତୁ ଯଦି କୌଣସି ଥାନା କିମ୍ବା ଉପରିସ୍ଥ ଅଫିସରକୁ ଏହି ବିଷୟରେ ଜଣାଉ ତାହେଲେ ମୁଁ ତୁମ ସପରିବାର ନାମରେ କେସ୍ ରୁଜୁ କରି ଜେଲ୍ ପଠାଇବି। ଗୌରାଙ୍ଗର ପରିବାର ଭୟଭୀତ ହୋଇ ଏସ୍ପିଙ୍କର ଦ୍ୱାରସ୍ଥ ହୋଇ ଅଭିଯୋଗ ପତ୍ର ଦେଇଥିଲେ। ନୟାଗଡ଼ ଏସ୍ପି ତାଙ୍କୁ ତଦନ୍ତ କରି ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଗୌରାଙ୍ଗ ଆମ ପ୍ରତିନିଧି ଆଗରେ ପ୍ରକାଶ କଲେ ଯେ ଆମ୍ଭ ବାପ ପୁଅକୁ ଫାଣ୍ଡି ଅଧିକାରୀ କେସ୍ ରଫାଦଫା କରିବା ପାଇଁ ମୋତେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ମୁଁ ଅକ୍ଷମ ପ୍ରକାଶ କରିବାରୁ ମୋତେ ଫାଣ୍ଡି ଭିତରେ ବାଡ଼ାଇଲେ, ଯାହାଫଳରେ ମୋର ଗୋଡ଼ ଅଚଳ ହୋଇଯାଇଛି ଓ ମୋ ବାପାଙ୍କ କାନକୁ ଶକ୍ତ ଚାପୁଡ଼ା ମାରିଥିବାରୁ ମୋ ବାପାଙ୍କୁ ଠିକ୍ରେ ଶୁଭୁନାହିଁ ବୋଲି ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ଦୀପକ କୁମାର ଦାସ, ମେଟ୍ରୋ ଓଡ଼ିଶା।